ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୟଙ୍କର ସଡ଼କ ଦୁର୍ଘଟଣା, ବସ୍ ଓ ଟ୍ରକ୍ ଧକ୍କାରେ ଚାଲିଗଲା 30 ଯାତ୍ରୀଙ୍କ ଜୀବନ, 40 ଉର୍ଦ୍ଧ ଆହତ, ସେଥିମଧ୍ୟରୁ 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ମୁର୍ଜଫର ଡେରା କାଜି ଖାନ ନିକଟ ତନୁଷା ରୋଡ଼ରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି ଯେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ 18 ଜଣଙ୍କର ମୃତ୍ୟୁ ଘଟିଛି। ଅବଶିଷ୍ଟ ଆହତଙ୍କ ଚିକିତ୍ସା ଚାଲିଛି, ସେଥିମଧ୍ୟରୁ କେତେକଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ବସ୍ ତୀବ୍ର ବେଗରେ ଗତି କରୁଥିଲା। ଏହି ବସ୍ରେ 75 ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ଥିଲେ, ଯେଉଁମାନେ ଇଦ୍ ପର୍ବର ଛୁଟି ଦିନ ପାଇଁ ଘରକୁ ଯାଉଥିଲେ। ବସ୍ ସିଆଲକୋଟରୁ ରାଜନଗରରୁ ରାଜନପୁର ଯାଉଥିଲା। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହି ଘଟଣାରେ ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରାଶିଦ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଉପରେ ସେମାନେ ନଜର ରଖିଛନ୍ତି। ପାକିସ୍ତାନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫାଉଦ ଚୌଧୁରୀ ସ୍ପଷ୍ଟ କରି କହିଛନ୍ତି ଯେ ଡେରା ଗାଜି ଖାନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅତିକମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଉସମାନ ଗୁଜୱାର ଦୁଃଖ ପ୍ରକାଶ କରିଛନ୍ତି। ତେବେ ପାକିସ୍ତାନର ସଡ଼କ ଦୁର୍ଘଟଣା ବାରମ୍ବାର ଘଟେ ଏବଂ ଏଥିମଧ୍ୟରୁ ଅଧିକାଂଶ ଯାନବାହନ ଦ୍ରୁତଗତିର, ଖରାପ ରାସ୍ତା, ଅପ୍ରଶିକ୍ଷିତ ଡ୍ରାଇଭରଙ୍କ କାରଣରୁ ହୋଇଥାଏ।